କଳିଙ୍ଗ ସମାଚାର। କୁଚିଣ୍ଡା ସହରର ଉତ୍ତର ପଟେ ଭେଡ଼େନ ନଦୀ ଓ ଦକ୍ଷିଣ ପଟେ ଖର୍ଲା ନଦୀ ଭେଡ଼େନ ନଦୀ ଉପରେ ଥିବା ବ୍ରିଜ୍କୁ ସୈଡ଼ା ବ୍ରିଜ୍ ଓ ଖର୍ଲା ନଦୀର ବ୍ରିଜ୍କୁ ଅଞ୍ଚଳବାସୀ ଝୁଲେନ୍ ପୋଲ କହିଥାନ୍ତି। ସୈଡ଼ା ବ୍ରିଜ୍ ଉପର ରାସ୍ତା ପାଲଟିଥିଲା ମରଣଯନ୍ତା। ଗତକାଲି କଳିଙ୍ଗ ସମାଚାର ପ୍ରଭାବରେ କିଛିଟା ଅସ୍ଥାୟୀ କାମ ହୋଇଛି। ସେହିପରି ଝୁଲେନ୍ ପୋଲ ବ୍ରିଜ୍ ଉପରେ ରାସ୍ତାରେ ମଧ୍ୟ ଦୁଇଟି ଗଭୀର ଗାତ ହୋଇଗଲାଣି। ତେଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ସ୍ଥାୟୀ କାମ ହେବାକୁ ଜନସାଧାରଣରେ ଚର୍ଚ୍ଚା ହେଉଛି। ଆମେ ବର୍ତ୍ତମାନ ଅଛୁ କୁଚିଣ୍ଡା ନିକଟସ୍ଥ ସୈଡ଼ା ବ୍ରିଜ୍ ନିକଟରେ। ଏହି ରାସ୍ତା ଆମର 49 ନମ୍ବର ଜାତୀୟ ରାଜପଥ ରାସ୍ତା। ଏହି ରାସ୍ତା ଦେଇ ଆମର ଝାରସୁଗୁଡ଼ା ବେଲପାହାଡ଼ ସୁନ୍ଦରଗଡ଼ ସହିତ ସଂଯୋଗ ଅଛି। ତାପରେ ଏଇଠୁ ଆମର ବାମରା ରାଉରକେଲା ସହିତ ସଂଯୋଗ ଅଛି। ଏହି ସୈଡ଼ା ବ୍ରିଜ୍ର ରାସ୍ତା ଅତ୍ୟନ୍ତ ଶୋଚନୀୟ ଥିଲା। କାଲି ଆମର କଳିଙ୍ଗ ସମାଚାର ଟିଭିର ପ୍ରଭାବରେ ପ୍ରଶାସନର ତତ୍ପରତା ଦେଖାଦେଇଛି ଓ ତାର କାର୍ଯ୍ୟ ଚାଲୁଛି। କିନ୍ତୁ ଏହି କାର୍ଯ୍ୟ ସନ୍ତୋଷଜନକ ନୁହେଁ, ଏଇଟା ଅସ୍ଥାୟୀ ହିସାବରେ କାମ ଚାଲୁଛି। କାଲି କାମ ହୋଇଛି କିନ୍ତୁ ଆଜି ପୁଣି ରାସ୍ତାର ଅବସ୍ଥା ଖରାପ ହୋଇଗଲାଣି, ବିଭିନ୍ନ ଜାଗାରେ ଗାତ ସୃଷ୍ଟି ହୋଇଯାଇଛି। ତେଣୁ ଏଇ ଅଞ୍ଚଳବାସୀ ଏହି ଅସ୍ଥାୟୀ କାମ ଉପରେ ତାଙ୍କ ଭରସା ରହୁନି, ସେମାନେ ସ୍ଥାୟୀ କାମ ପାଇଁ ଦାବି କରୁଛନ୍ତି। ଆମ ସହିତ ସୈଡ଼ା ଗ୍ରାମର ଜଣେ ଗ୍ରାମବାସୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କଳିଙ୍ଗ ସମାଚାର ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଏଇ ଯେଉଁ ସୈଡ଼ା ରାସ୍ତା, ଏଇ ବ୍ରିଜ୍ର ଯେଉଁ ରାସ୍ତା ଶୋଚନୀୟ ଅଛି, ବାବଦରେ ଆପଣ କ'ଣ କହିବେ? ଦେଖନ୍ତୁ, ଏଇଟା କୁଚିଣ୍ଡାରୁ NH-49 ଆଉ ଆପଣ ଦେଖିପାରୁଥିବେ ସବୁ ହେଭି ଲୋଡ଼ ଟ୍ରକ୍ ମାନେ ସବୁ ଯାଉଛେ, ଆଉ ଯେନ୍ ରିପେୟାରିଂ ହେଉଛେ ଆମେ ମନାଣି କରିବା ରିପେୟାରିଂ ନେଇ ହେବାର ବୋଲିକିରି, କିନ୍ତୁ ରିପେୟାରିଂ ହେଉଛେ, ଏଇଟା ସବୁ କାମଚଳା ରିପେୟାରିଂ ହେଉଛେ। ସେ କାମଚଳା ରିପେୟାରିଂ ଲାଗି ଦିନରେ ରାସ୍ତା ଖରାପ ହେଇଯାଉଛେ। ତ ଆମେ ଗ୍ରାମବାସୀ ଆମେ ଡିମାଣ୍ଡ କରୁଛୁଁ ଯେ ଯେନ୍ଟା ବି ରିପେୟାରିଂ ହେଉ ପରମାନେଣ୍ଟ ରିପେୟାରିଂ ହେଉ, ଆଉ ଆଜି ରିପେୟାରିଂ ହେବା ଦିନେ ପରେ ଫେର୍ ଖରାପ ହେଇଯିବା। ତ ରାତି ଆମେ ଆସିଲା ବେଳେ ଦେଖୁଛୁ ଯେ ବର୍ଷା ଯେତେବେଳେ ଗାତମାନେ ପାଣି ଭରି ଯାଉଛେ ତ ଦିଶିବାରନି, ବାଇକ୍ ବାଲେ ପଡ଼ି ଯାଉଛନ୍, ଟ୍ରକ୍ ଅଟୋ ସବୁ ଫସି ଯାଉଛେ ସେଇଟା। ତ ପରମାନେଣ୍ଟ ଯଦି ରିପେୟାରିଂ ହେତା ତ ଆମେ ସବୁ ଅଞ୍ଚଳବାସୀ ଉପକୃତ ହେଇପାରୁଥୁ। ଆମେ ସେ ବାଇପାସ୍ର ନୂତନ ମାନେ ବ୍ରିଜ୍ କାମ ଚାଲିଛେ, ଯଦି ସେଇଟା କମ୍ପ୍ଲିଟ୍ ହେଇଯାଇଥା ତ ଏତେ ମାତ୍ରାରେ ଅସୁବିଧା ଆମକୁ ନେଇ ହେତା, ଯେହେତୁ ସେ ବ୍ରିଜ୍ଟା ବିଲକୁଲ କମ୍ପ୍ଲିଟ୍ ହେଇନିହା। ତ କମ୍ପ୍ଲିଟ୍ ହେଇନିହା ବୋଲିକିରି ଟୋଟାଲ୍ ଅଞ୍ଚଳର ସବୁ ମାନେ ଏଇ ବ୍ରିଜ୍ ଉପରେ ଆମେ ଡିପେଣ୍ଡେଡ଼, ଏଇ ବ୍ରିଜ୍ ଉପରେ ଡିପେଣ୍ଡେଡ଼ ବୋଲିକିରି ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିକି ପଡ଼ୁଛେ। ନିଶ୍ଚିତ ଭାବରେ ଏଇଟା ଗୋଟେ ସେ ଯେଉଁ କହିଲେ ତାଙ୍କର ଅସ୍ଥାୟୀ କାମ ପ୍ରତି ତାଙ୍କର ଏଇ ଆମର ପ୍ରଶାସନ ଉପରେ ଆସ୍ଥା ତୁଟି ଯାଉଛି। ଆଉ ଜଣେ ଆମର ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କଳିଙ୍ଗ ସମାଚାର ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଏଇ ଯେଉଁ ସୈଡ଼ା ବ୍ରିଜ୍ର ଯେଉଁ ରାସ୍ତା, ଏଇ ଅବସ୍ଥା ମାନେ ଅତ୍ୟନ୍ତ ଶୋଚନୀୟ ଥିଲା। କାଲି ଆମର କଳିଙ୍ଗ ସମାଚାର ଟିଭିର ପ୍ରଭାବରେ ରାସ୍ତା କାମ ଚାଲିଛି, ଅସ୍ଥାୟୀ ହିସାବରେ ଚାଲିଛି, ଏ ବାବଦରେ ଆପଣ କ'ଣ କହିବେ? ଆଜ୍ଞା, ଏଇଟା ଦେଖୁନ୍, ମାନେ ଖାଲି ବାଲ୍ ଟିକେ ପକେଇ ଦେଉଛନ୍, ମାନେ ଟିକେ ବର୍ଷା ହେଲେ ଫେର୍ ସାଇଟ୍ ହେଇଯାଉଛେ, ଆଉ ଲୋକମାନଙ୍କର ଯିବାର ଆସିବା ଲାଗି ବହୁତ ପ୍ରୋବ୍ଲେମ୍ ହେଉଛେ। କାଲି ତ ଗାଡ଼ି ବହୁତ ଜାମ୍ ଥିଲା, ମାନେ ଯେତେଖେଣେ ଟିକେ ଜାମ୍ ହେଉଛେ ସେତେ ଖାଲି ଟିକେ ଆଣିକିରି ବାଲ୍ ଟିକେ ପକେଇ ଦେଉଛନ୍, ବାଲ୍ ଟିକେ ପକେଇ ଦେଉଛନ୍, ହେପିନ ଆଉ କିଛି କରବାର ନାହିଁ। ଏଇ ସୈଡ଼ା ବ୍ରିଜ୍ର ଯେଉଁ ଅସ୍ଥାୟୀ କାମ ହେଉଛି ସେଥିପାଇଁ ଆମର ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରୁଛନ୍ତି। ତେଣୁ କୁଚିଣ୍ଡା ପ୍ରଶାସନ ଏ ଦିଗରେ ଧ୍ୟାନ ଦେଇ ଏହାର ସ୍ଥାୟୀ କାମ କରିବା ପାଇଁ ଦାବି କରୁଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ସୈଡ଼ା ବ୍ରିଜ୍ ନିକଟରୁ ପ୍ରଦୀପ କୁମାର ପଣ୍ଡା, କଳିଙ୍ଗ ସମାଚାର।